ତେବେ ବିବାଦର 10 ଦିନ ପରେ ଓଡ଼ିଶା ଛାଡ଼ି ମୁମ୍ବାଇ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ବର୍ତ୍ତମାନ ସେ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ମୁମ୍ବାଇ ଯିବା ପୂର୍ବରୁ ଇନଷ୍ଟାଗ୍ରାମରେ ପ୍ରକୃତି ପୋଷ୍ଟ କରିଥିବା କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ସେହି ଦ୍ୱିତୀୟ ଇନିଂସ ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପ୍ରକୃତି କହିଛନ୍ତି। ତେବେ ପ୍ରକୃତିଙ୍କର ମୁମ୍ବାଇ ଗସ୍ତକୁ ନେଇ ପ୍ରକୃତିଙ୍କ ବାପା ତଥା ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଏଭଳି ପ୍ରତିକ୍ରିୟା ରଖିଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେ କହିଛନ୍ତି କି କର୍ମକ୍ଷେତ୍ରରେ ଯୋଗ ଦେବାକୁ ପ୍ରକୃତି ମୁମ୍ବାଇ ଯାଇଛନ୍ତି। ତେବେ ପ୍ରକୃତି ନିଜର ସ୍ୱପ୍ନ କ୍ଷେତ୍ରରେ ଫେରିଥିବାରୁ ମୁଁ ବହୁତ ଖୁସି। ତେବେ ସେ ହେଉଛି ଜଣେ ଖୋଲା ମନର ପିଲା। ତେବେ ସେ ବମ୍ବେ ଇଣ୍ଡଷ୍ଟ୍ରି ଷ୍ଟାଇଲରେ ଚଳୁଥିଲା। ତେବେ ବାପା ହିସାବରେ ତାକୁ ଯେତିକି ଗାଇଡ୍ କରିବା କଥା, ମୁଁ ତାକୁ କରିଛି। ତେବେ ଷ୍ଟାର କଳି ପ୍ରତିକ୍ରିୟା ରଖି ମନ୍ମଥ ମିଶ୍ର କହିଛନ୍ତି ଯେ ଏ ବିବାଦ ହେବାର ନଥିଲା। ତେବେ ଘର ଭିତରେ ସମାଧାନ ହେବାର ଥିଲା। ତେବେ ପୂର୍ବରୁ ବାବୁସାନଙ୍କ ପରିବାର ମୋ ଘରକୁ ଆସିଥିଲେ। ତେବେ ମୁଁ ପ୍ରତିଶ୍ରୁତି ଦେଇଥିଲି। ତେବେ ପ୍ରକୃତିକୁ ସଚେତନ ମଧ୍ୟ କରାଇଥିଲି। ତେବେ ବାବୁସାନ ସହ କଥା ହୋଇଥିଲି। ତେବେ ରାସ୍ତାରେ ଏଭଳି ଘଟିବାର ନଥିଲା। ତେବେ ଘଟଣା ପୂର୍ବରୁ ମୋତେ କଲ୍ କରିବା କଥା। ତେବେ ତୃପ୍ତିଙ୍କ ପ୍ରତି ମୋର ସମବେଦନା ରହିଛି। ତେବେ ତୃପ୍ତି ବହୁତ କିଛି ସହିଛି ମଧ୍ୟ। ତେବେ ସେମାନେ ମାମଲା ପ୍ରତ୍ୟାହାର କଲେ ଆମେ ବି ପ୍ରତ୍ୟାହାର କରିବୁ। ତେବେ ଝଡ଼ ପରେ ଶାନ୍ତି ଫେରେ। ଏବେ ଶାନ୍ତିକୁ ଫେରିବା।